ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲ ଅଛି ହେଲେ ନାହାନ୍ତି ଡାକ୍ତର, ଡାକ୍ତର ତ ଦୂରର କଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ପଦବୀ ପାଞ୍ଚ ମାସ ହେଲା ଖାଲି ପଡ଼ିଛି। ହଜାର ହଜାର ସଂଖ୍ୟାରେ ରୋଗୀ ପ୍ରତିଦିନ ହସ୍ପିଟାଲ ଆଗରେ ଲାଇନ ଲଗାଉଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଗତସିଂହପୁରବାସୀ ଏନେଇ ଅଭିଯୋଗ ଆଣି କହିଛନ୍ତି, ହସ୍ପିଟାଲକୁ ରୋଗୀ ଗଲେ ଡାକ୍ତର ନାହାନ୍ତି। ଯେତିକି ଡାକ୍ତର ଅଛନ୍ତି ସେମାନଙ୍କ ମଧ୍ୟରୁ ମାତ୍ର ପାଞ୍ଚରୁ ଛଅ ଜଣ ସେଠାରେ ଡ୍ୟୁଟି କରୁଥିବା ବେଳେ ଅନ୍ୟ ଡାକ୍ତରମାନେ ବାହାରେ ପ୍ରାଇଭେଟ କ୍ଲିନିକରେ କାର୍ଯ୍ୟ କରୁଛନ୍ତି। ଏମାନେ ବାହାରେ ଡ୍ୟୁଟି କରି ସରକାରୀ ହସ୍ପିଟାଲରୁ କେବଳ ଦରମା ନେଉଛନ୍ତି। ସେପଟେ ସମାଜସେବୀଙ୍କ କହିବା କଥା, ଡାକ୍ତରମାନେ ଠିକ୍ ଭାବେ ହସ୍ପିଟାଲ ଆସୁନାହାନ୍ତି। ସାମାନ୍ୟ ଚିକିତ୍ସା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଜିଲ୍ଲା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ହଜାର ହଜାର ସଂଖ୍ୟାରେ ଲୋକ ମାନେ ସବୁ ଗୋଟେ ଗୋଟେ ଲାଇନ୍ରେ ଦୁଇଶହ ତିନିଶହ ଚାରିଶହ ଲୋକ ଲାଇନ୍ କରିକି ଠିଆ ହେଇଛନ୍ତି। ମାନେ ରୋଗୀଙ୍କ ଗଲେ ଡାକ୍ତର ବି ନାହାନ୍ତି, ଏବଂ ଯିଏ ଗଲେ ଯେତିକି ଡାକ୍ତର ବି ଏଠି ଅଛନ୍ତି ଚଉରାଳିଶ ପଇଁଚାଳିଶ ଡାକ୍ତର, ସେଥିରୁ ପାଞ୍ଚ ଛଅ ଜଣ କିଏ କ'ଣ ଡ୍ୟୁଟି କରୁଛନ୍ତି, ଅନ୍ୟମାନେ ଆସି ପ୍ରାଇଭେଟ କ୍ଲିନିକରେ ଡ୍ୟୁଟି କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଠି ଡାକ୍ତର ଗୋଟେ ଡାକ୍ତର ପିଛା ପାଞ୍ଚ ହଜାର ରହିବା କଥା, ଏଠି ଦଶ ହଜାରରେ ମଧ୍ୟ ପଡ଼ୁନି, ଯେଉଁଟାକି ଅଧା ଡାକ୍ତର ରହୁଛନ୍ତି। ସେବା ଯେଉଁ ଦୁର୍ବଳ ସେବା, ଏଇ ଉପାନ୍ତ ଅଞ୍ଚଳରେ ଯେମିତି ସେବା ମିଳୁଛି ଏଠି ମଧ୍ୟ ନାହିଁ, ଏଇଟା ଗୋଟେ ଦୁଃଖର କଥା। ଜଗତସିଂହପୁର କହୁଛି ଆମେ ବହୁତ ଆଗୁଆ ଶିକ୍ଷିତ ଜିଲ୍ଲା, କିନ୍ତୁ ଏଠି ପରିସ୍ଥିତି ଏଇ ଯେଉଁ ମେଡ଼ିକାଲରେ ତାହା ନ କହିଲେ ଭଲ। ଜଗତସିଂହପୁରର ଜନସଂଖ୍ୟା ହାରାହାରି ଚଉଦ ଲକ୍ଷ। ସରକାରୀ ହିସାବ ଅନୁଯାୟୀ ଜିଲ୍ଲାର ଆଠଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପାରାଦୀପ ଓ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ମୋଟ ଡାକ୍ତର ପଦବୀ ସଂଖ୍ୟା ତିନିଶହ ପଞ୍ଚାଅଶୀ ହେଲେ ଜିଲ୍ଲାରେ ମାତ୍ର ଶହେ ଅଠଚାଳିଶ ଜଣ ଡାକ୍ତର ଏବେ କାର୍ଯ୍ୟରତ। ସେମାନଙ୍କ ମଧ୍ୟରୁ ଅନେକ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଥିବା ବେଳେ ଅନେକ ଡାକ୍ତର ଛୁଟିରେ ରହୁଛନ୍ତି। ଚଉଦ ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାରେ ଯଦି ଶହେ ଅଠଚାଳିଶ ଜଣ ଡାକ୍ତର ରୁହନ୍ତି, ତେବେ ପ୍ରତି ନଅ ହଜାର ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ନିୟୋଜିତ। ସବୁଠାରୁ ଉଦ୍ବେଗଜନକ ବିଷୟ, ମୁଖ୍ୟ ଚିକିତ୍ସାଳୟରେ ପ୍ରଶାସନିକ ଓ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ମିଶାଇ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ସଂଖ୍ୟା ଶହେ ଏକତିରିଶ ହୋଇଥିଲେ ମଧ୍ୟ ଜିଲ୍ଲା ଚିକିତ୍ସାଳୟରେ ମାତ୍ର ପଇଁଚାଳିଶ ଜଣ ଡାକ୍ତର କାମ କରୁଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଶତ୍ରୁଘ୍ନ ଦାସ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଜିଲ୍ଲାରେ ଅନେକ ଡାକ୍ତର ପଦବୀ ଖାଲି ରହିଛି, ଏନେଇ ସରକାରଙ୍କୁ ଅବଗତ କରାଯାଇଛି। ଶୁଣନ୍ତୁ, ଆମର ଜିଲ୍ଲାରେ ସମୁଦାୟ ଡାକ୍ତର ପଦବୀ ଅଛି ତିନିଶହ ପଞ୍ଚାଅଶୀ, ତାଦେହରୁ ଶହେ ଅଠଚାଳିଶ ଜଣ ପୋଜିସନ୍ ଅଛନ୍ତି, ରେଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି। ଆମର ହେଡ଼କ୍ୱାର୍ଟର ସମୁଦାୟ ସାଙ୍କସନ୍ ପୋଷ୍ଟ ହେଉଛି ନବେ, ନବେରୁ ବର୍ତ୍ତମାନ ତେଇଶ ଜଣ ପୋଜିସନ୍ ଅଛନ୍ତି, ଆଉ ସବୁ ଭ୍ୟାକେଣ୍ଟ ଅଛି। ସେ ବିଷୟରେ ବି ସରକାରଙ୍କୁ ଅବଗତ କରିଦିଆଯାଇଛି। ସମସ୍ୟା ହେଉଛି ଲୋକଙ୍କୁ ଲାଇନ୍ ଦେବାକୁ ଟିକେ ପଡ଼ୁଛି ଏବଂ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ଆଉ ସେଥିପାଇଁ ବି ଆମେ ବି ଯେତିକି ଡାକ୍ତର ଅଛି ତା ଦେହରେ ଆମେ ଯଥେଷ୍ଟ ହଣ୍ଡ୍ରେଡ଼ ପରସେଣ୍ଟ ରେଫର୍ ଦେଇ ତାଙ୍କୁ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛୁ। ଉପକୂଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯଦି ଏଭଳି ହୋଇଥାଏ, ତେବେ ଅଧିଷ୍ଠିତ ଅଞ୍ଚଳର ଅବସ୍ଥା କିଭଳି ଥିବ ତାହା ସହଜର ନୁହେଁ। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ କେବେ ପରିବର୍ତ୍ତନ ହେବ ତାହାକୁ ଅପେକ୍ଷା। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।